ବାହାନଗା ରେଳ ଦୁର୍ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ଅଜବ ଯୁକ୍ତି। ତେନ୍ତୁଳି ଗଛ କଟିଲା ବୋଲି ଘଟିଲା ବାହାନଗା ଟ୍ରେନ୍ ଦୁର୍ଘଟଣା। ବାହାନଗା ଟ୍ରେନ୍ ଲାଇନ୍ କଡ଼ରେ ଏକ ତେନ୍ତୁଳି ଗଛ ରହିଥିଲା। ଏହି ତେନ୍ତୁଳି ଗଛକୁ ରେଳ ବିଭାଗ ତରଫରୁ ଗତ ବୁଧବାର ଦିନ କିଛି ଅଂଶ କାଟିବା ପରେ ଗୁରୁବାର ଦିନ ସମ୍ପୂର୍ଣ୍ଣ କାଟି ଦିଆଯାଇଥିଲା। ଗଛରେ କୌଣସି କିଛି ଶକ୍ତି ଥିବା ସ୍ଥାନୀୟ ଲୋକଙ୍କର ବିଶ୍ୱାସ ହୋଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ କିଛିଦିନ ପୂର୍ବରୁ ଏହି ଗଛକୁ କାଟିବା ବେଳେ ଅଘଟଣ ଘଟିଥିଲା, ଯେଉଁଥିପାଇଁ ଗଛଟିକୁ ନ କାଟି ଛାଡ଼ି ଦିଆଯାଇଥିଲା। ଗଛ କଟା ହେବା ବେଳେ ବାହାରିଥିଲା ତିନୋଟି ତ୍ରିଶୂଳ। ଗଛ କାଟିଥିବା ଲୋକ ବି ଏବେ ମେଡିକାଲରେ ଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ସେ ଗଛରେ କ'ଣ ଥିଲା ସାର୍ ଆମେ କହିପାରିବୁନି। ତାର ଭୂତ ଥିଲା କି ଠାକୁର ଥିଲା କ'ଣ ଥିଲା ଆମେ କହିପାରିବୁନି। ଗଛଟା କିନ୍ତୁ ଲକ୍ଷ୍ମୀମତ ଗଛ ଥିଲା। ଗୁରୁବାର ଦିନ କାଟିଦେଲେ, ଶୁକ୍ରବାର ଦିନ ଏରକମ ଘଟଣା ହେଲା। ସେ କୁହନ୍ତି ମୋ ଆଈ ମା ଅଜା ମାନେ ଯେତେବେଳେ ଥିଲେ ସେତେବେଳେ କୁହନ୍ତି ତାଙ୍କ ଅମଳରୁ, ମାନେ ତାଙ୍କ ବାପା ମା ଅମଳରୁ ସେ ଗଛ, ସେଟା ସତ୍ୟ ଯୁଗରୁ ଗଛ, ଏବେ ନୁହଁ। ଆଉ ସେ ଗଛ କାଟିଦେଲା ପରେ ଏମିତି ହେଲା। ସେ ଗଛ କାଟିଲା ବେଳେ ତ ଆମେ ଥିଲେନି, କିନ୍ତୁ ଅଧା ଯେତେ କଟା ହେଇଥିଲା ଆମେ ସେତେବେଳେ ଦେଖିଥିଲା। କିନ୍ତୁ ସାର୍ ତାକୁ ସେ ରେଲବାଲାଙ୍କୁ ମନା କରାଇଥିଲା, ଏ ଗଛଟା କାଟନି, କାଟିଲେ ଅସୁବିଧା ହେବ। କିନ୍ତୁ ସିଏ ତାଙ୍କର ଶୁଣିଲେନି, ଯାହାଫଳରେ କି ସେ ତାଙ୍କର ଦେଖିଲା ମୂଳରୁ ଗଛଟାକୁ, ଗୁରୁବାର ଦିନ ଦେଖିଲା ଗଛଟା ପୁରା ମୂଳରୁ କାଟିଦେଲା। କାଟିଦେଲା ପରେ ଶୁକ୍ରବାର ଦେଖିଲାକୁ ଏମିତିକା ଘଟଣାଟା ହେଇଛି। ସେ ଗଛ କାଟିଲା ବେଳେ କିନ୍ତୁ ସେ ତାଖରେ ସେ ରେଲୱେ ଲୋକ କହିବା ଭିତରେ ତିନିଟା ତ୍ରିଶୂଳ ହିଁ ବାହାରିଥିଲା ସେ ଭିତରୁ, ଗଛ ଭିତରୁ। ହଁ, ତିନିଟା ତ୍ରିଶୂଳ ବାହାରିଲା। ଯିଏ ବି ସେ ଗଛ କାଟିଛି ସିଏ ବି ହସ୍ପିଟାଲ ଧରି ଯାଇଛି, ସିଏ ବି ମେଡିକାଲ ଆଡମିଟ୍ ହେଇଛି। ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗୟାଧର ସାହୁ। ଗୟାଧର, ବାହାନଗା ଟ୍ରେନ୍ ଟ୍ରାଜେଡ଼ିକୁ ନେଇ ବିଭିନ୍ନ ପ୍ରକାର କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେଉଁ କଥା ବର୍ତ୍ତମାନ କୁହାଯାଉଛି, ସ୍ଥାନୀୟ ବାସିନ୍ଦାଙ୍କର ଯେଉଁ ବିଶ୍ୱାସ ଥିଲା ଯେ ସେଠାରେ ତେନ୍ତୁଳି ଗଛଟିଏ ଥିଲା ଏବଂ ତେନ୍ତୁଳି ଗଛରେ କିଛି ଅଦୃଶ୍ୟ ଶକ୍ତି ରହୁଥିବା କଥା ସେମାନେ ସାମ୍ନାକୁ ଆଣୁଛନ୍ତି, ଏବଂ ଯେତେବେଳେ ଗଛଟିକୁ କଟାଯାଇଥିଲା ସେଥିରୁ ତିନୋଟି ତ୍ରିଶୂଳ ମଧ୍ୟ ବାହାରିଥିଲା, ଏବଂ ଯିଏ ଗଛ କାଟିଛନ୍ତି ସିଏ ବି ବର୍ତ୍ତମାନ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ପ୍ରକୃତରେ ସତ୍ୟ କ'ଣ ଗୟାଧର? ଦେଖନ୍ତୁ ମନ୍ଦାକିନୀ, ଯେଉଁଭଳି ଭାବରେ ଶୁକ୍ରବାର ଦିନ ଟ୍ରେନ୍ ଟ୍ରାଜେଡ଼ି ହୋଇଥିଲା, ଯେଉଁ ଟ୍ରେନ୍ ଦୁର୍ଘଟଣାରେ ଯେଉଁ ଅଘଟଣ ଘଟିଥିଲା, ଲୋକମାନେ 1100ରୁ ଉର୍ଦ୍ଧ୍ୱ ଲୋକ ଆହତ ଏବଂ ଗୁରୁତର ହୋଇଥିବା ବେଳେ 28 ଜଣଙ୍କର ମୃତ୍ୟୁ ହୋଇଛି। ଏହାରି ପରେ ପରେ ଯେଉଁ ଚିତ୍ର ଏବେ ସାମ୍ନାକୁ ଆସିଛି, କିଛି ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଯେ ଯେଉଁ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ରହିଛି ଯେ ଏଇ ଗଛରେ କୌଣସି ନା କୌଣସି ଗୋଟେ ଅଦୃଶ୍ୟ ଶକ୍ତି ରହିଥିଲା, ଯେଉଁଥିପାଇଁ ଗଛଟିକୁ କାଟିବା ପରେ ହିଁ ଏଭଳି ଅଘଟଣ ଘଟିଛି। ସୁତରାଂ ଯଦି ଆମେ କହିବା, ପୂର୍ବରୁ ମଧ୍ୟ ସେ ଗଛକୁ କଟାଯାଇଥିଲା, ଯେଉଁଥିପାଇଁ ସେ ଗଛକୁ କାଟି ପାରିନଥିଲେ ଏବଂ ସେଥିପାଇଁ ସେ ଗଛଟିକୁ ଛାଡ଼ି ଦିଆଯାଇଥିଲା, କିଛି ଅଘଟଣ ଘଟିଥିଲା, ଯାହା ସ୍ଥାନୀୟ ଲୋକଙ୍କ କହିବା କଥା। ଏବଂ ଯେତେବେଳେ ବୁଧବାର ଦିନ ଏଇ ଗଛଟିକୁ ଯେ ଡାଳ ଏବଂ କିଛି ଗଛର କିଛି ଗଣ୍ଡିକୁ କଟାଯାଇଥିଲା, ଏତିକି ବେଳେ ପୁଣି ଗୁରୁବାର ଦିନ ପୁରା ମୂଳରୁ ହିଁ ଗଣ୍ଡିକୁ କଟାଯାଇଥିଲା ଏବଂ ଖଣ୍ଡ ଖଣ୍ଡ କରାଯାଇଥିଲା। ଏହାରି ଭିତରେ ଗୁରୁବାର ଯେହେତୁ କଟାଯାଇଥିଲା, ଶୁକ୍ରବାର ଦିନ ଅଘଟଣ ଘଟିଥିଲା। ସ୍ଥାନୀୟ ଲୋକଙ୍କ କହିବା କଥା, ଯେହେତୁ ଗଛଟି ଲକ୍ଷ୍ମୀମନ୍ତ ଥିଲା, ଗଛଟିର କୌଣସି ଅଦୃଶ୍ୟ ଶକ୍ତି ରହିଛି, ସେଥିପାଇଁ ଇଏ ଅଘଟଣ ଘଟିଛି। ଏବଂ ତିନୋଟି ତ୍ରିଶୂଳ କଥା ସାମ୍ନାକୁ ଆସୁଛି, ସେ ତିନୋଟି ତ୍ରିଶୂଳ ପ୍ରକୃତରେ କେଉଁ ଜାଗାରୁ ବାହାରିଥିଲା, ସେ ତ୍ରିଶୂଳକୁ ବର୍ତ୍ତମାନ କେଉଁ ଜାଗାରେ ରଖାଯାଇଛି, ସେ ନେଇ କୌଣସି ଅପଡେଟ୍ ସୂଚନା ଆସିପାରୁଛି କି? ଦେଖନ୍ତୁ ମନ୍ଦାକିନୀ, ସେମିତି କୌଣସି ସ୍ପଷ୍ଟୀକରଣ ଆସିନାହିଁ ଯେ ତ୍ରିଶୂଳ ବାସ୍ତବରେ କୋଉଠି ଅଛି, କେଉଁ ପରିସ୍ଥିତିରେ ଅଛି, ତା ବର୍ତ୍ତମାନ ସାମ୍ନାକୁ ଆସିନି। କିନ୍ତୁ ସ୍ଥାନୀୟ ଲୋକଙ୍କର ଯେଉଁ କହିବା କଥା, ଯେଉଁ ଲାଇନ ଟ୍ରେନ୍ ଲାଇନ୍ରେ ପାଖରେ ଯେଉଁ ଗଛଟି ରହିଛି, ସେଠି ପାଖରେ ମଧ୍ୟ କିଛି ଘର ଅଛି, କିଛି ସ୍ଥାନୀୟ ଲୋକ ଅଛନ୍ତି, ସେମାନଙ୍କର କହିବା କଥା ଯେଉଁ ରେଳ ବିଭାଗ ଯେଉଁ ଗଛଟିକୁ କାଟିଥିଲା ଏବଂ ସେଥିରେ ଯେଉଁ କର୍ମଚାରୀମାନେ କିଛି ନିୟୋଜିତ ଯେଉଁ ଗଛ କାଟୁଥିଲେ, ସେମାନେ ମଧ୍ୟ ସେମାନେ ହିଁ କହିଥିଲେ ସେଠୁ ତ୍ରିଶୂଳ ବାହାରିଥିଲା, ତ୍ରିଶୂଳ କିଛି ଯେ ତ୍ରିଶୂଳ ତିନୋଟି ବାହାରିଥିଲା, ଇଏ କଥା ସ୍ଥାନୀୟ ଲୋକ କହୁଛନ୍ତି। ବାସ୍ତବରେ ସେ ତ୍ରିଶୂଳ କୋଉଠି ଅଛି, କିପରି ଅଛି, ତାହା ମଧ୍ୟ ସାମ୍ନାକୁ ଆସିନି। କିନ୍ତୁ ଯେଉଁ ଲୋକଙ୍କର ବିଶ୍ୱାସ ରହିଛି, ଲୋକଙ୍କର ଯେଉଁ ଗୋଟେ ଅନ୍ଧବିଶ୍ୱାସ କହିପାରିବା, କିମ୍ବା ଲୋକଙ୍କର ଯେଉଁ ବିଶ୍ୱାସ ରହିଛି ଯେ ସେଠି କୌଣସି ପ୍ରକାର ଆତ୍ମା ହଉ, ଲୋକମାନେ ଏଇ ବିଶ୍ୱାସ ରଖୁଛନ୍ତି ଯେ ସେ ଗଛରେ ହୁଏତ କିଛି ଅଦୃଶ୍ୟ ଶକ୍ତି ରହିଥିଲା ଏବଂ ଗଛଟିକୁ କାଟିବା ପାଇଁ ମଧ୍ୟ ସେମାନେ ବାରଣ କରିଥିଲେ, କିନ୍ତୁ ରେଳବାଇ ବିଭାଗର ଯେଉଁ କର୍ମଚାରୀମାନେ ରହିଥିଲେ ସେମାନେ ଏ କଥାକୁ ଶୁଣିନଥିଲେ ଏବଂ ଗଛଟିକୁ କାଟିଥିଲେ। କିନ୍ତୁ ସ୍ଥାନୀୟ ବାସିନ୍ଦା ଯେଉଁ ବିଶ୍ୱାସ ରଖୁଛନ୍ତି, ସେ ଅନ୍ଧବିଶ୍ୱାସ ହେଉ ବା ବିଶ୍ୱାସ, ଯେ ସେମାନଙ୍କର କିନ୍ତୁ ବିଶ୍ୱାସ ରହିଥିଲା ଯେ ଗଛଟିକୁ କାଟିବାରୁ ହିଁ ଏହି ଦୁର୍ଘଟଣା ଘଟିଛି।